ସାଂସଦକୁ 33% ମହିଳା ସଦସ୍ୟ ପଠାଇବ ବିଜେଡି। କେନ୍ଦ୍ରାପଡ଼ା ମିଶନ ଶକ୍ତି କାର୍ଯ୍ୟକ୍ରମରେ ଘୋଷଣା କଲେ ନବୀନ। କେନ୍ଦ୍ରାପଡ଼ାରେ ମିଶନ ଶକ୍ତି ଭବନ ନିର୍ମାଣ ପାଇଁ 1 କୋଟି ଟଙ୍କା ମଞ୍ଜୁର, ବିଜେପିର କଟାକ୍ଷ। ବିଜେପିର ବିଜୟ ସଂକଳ୍ପ ସମାବେଶ ଆଠମଲ୍ଲିକରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୁଭାରମ୍ଭ। 7 ଦିନ ଧରି ବିଭିନ୍ନ ସ୍ଥାନରେ 5,500 ସଭା। ମୋଦିଙ୍କ ସଫଳ ଶାସନ ମଡେଲକୁ ପ୍ରୋଜେକ୍ଟ କରିବ ଦଳ। ଦିଲ୍ଲୀରେ ଦାମ ରାଉତଙ୍କ ମୂଲଛାଲ, ଫେରିବା ପରେ କହିଲେ ଯିଏ ସର୍ତ୍ତ ରଖିବ ସେ ଦଳରେ ମିଶିବେ। ଧର୍ମେନ୍ଦ୍ରଙ୍କ ସହିତ ଆଲୋଚନା କରିଛନ୍ତି।